ଆପଣମାନେ ଦେଖୁଛନ୍ତି ଆମେ ଆଜି ଆସି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିଛୁ ଏବଂ ବ୍ଲୁ ଫ୍ଲାଗ ବିଚ୍ର ଏ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବଂ ଯେଉଁ ଲୋକମାନେ ବହୁତ ସମୁଦ୍ରକୁ ଉପଭୋଗ କରୁଛନ୍ତି ଏବଂ ଏହାର ଯେଉଁ ସମୁଦ୍ରର ମଜା ନେଉଛନ୍ତି ଏବଂ ଏଠି ବହୁତ ପର୍ଯ୍ୟଟକମାନେ ଆସିକି ନିଜକୁ ବର୍ତ୍ତମାନ ଖୁସି ଅନୁଭବ କରୁଛନ୍ତି। ସମୁଦ୍ର କୂଳର ଏ ମନୋରମ ପରିବେଶ ଦେଖିକିରି ବହୁତ ବଢ଼ିଆ ଲାଗୁଛି। ଆମେ ମଧ୍ୟ ବର୍ତ୍ତମାନ ଆମେ ଦୁଇ ସାଙ୍ଗ ଆସି ଏଠି ବୁଲିକି ଦେଖୁଛୁ ବ୍ଲୁ ଫ୍ଲାଗ ବିଚ୍ର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ ଏବଂ ବହୁତ ବଢ଼ିଆ ହେଇଛି। ବହୁତ ଖୁସି ମଧ୍ୟ ଲାଗୁଛି ଯେ ବ୍ଲୁ ଫ୍ଲାଗ ବିଚ୍ର ଏ ଯେଉଁ ବ୍ୟୁଟିଫିକେସନ୍ ୱାର୍କକୁ ଦେଖିକିରି ଆମ ସାଙ୍ଗରେ ବହୁତ ପର୍ଯ୍ୟଟକ ମଧ୍ୟ ଯୋଡ଼ି ହୋଇଛନ୍ତି। ସେମାନେ ଭରପୁର ଆନନ୍ଦ ନେଉଛନ୍ତି ବ୍ଲୁ ଫ୍ଲାଗ ବିଚ୍ର ଏ ଯେଉଁ ପ୍ରାକୃତିକ ମନୋରମ ଦୃଶ୍ୟ ଦେଖିକିରି। ଦେଖନ୍ତୁ ଆମ ସାଙ୍ଗରେ ପର୍ଯ୍ୟଟକମାନେ କିଭଳି ମଜା ଏବଂ ମସ୍ତି କରୁଛନ୍ତି। ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଥିବାରୁ ପୁରୀ ବହୁତ ଖୁସି ଏବଂ ଆମର ବହୁତ ଜିଲ୍ଲା ପ୍ରଶାସନକୁ ମଧ୍ୟ ବହୁତ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ ସେ ପୁରୀକି ଏକ ଆନ୍ତର୍ଜାତିକ ମାନ୍ୟତା ପ୍ରଦାନ କରିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦିତ ମଧ୍ୟ ଲାଗୁଛି। ବ୍ଲୁ ଫ୍ଲାଗ ବିଚ୍ଟି ଆମେ ଦେଖିଥିଲୁ। ଆପଣମାନେ ଦେଖିପାରୁଛନ୍ତି ଇଏ ହେଉଛି ସମୁଦ୍ରର କଳକଳ ନାଦ। ସମୁଦ୍ର ଉଛୁଳି ଉଠୁଛି ଏବଂ ସମୁଦ୍ରର ଢେଉରେ ସମସ୍ତ ପର୍ଯ୍ୟଟକମାନେ ଆନନ୍ଦିତ ହେଉଛନ୍ତି। ସତେ ଯେମିତି ସମୁଦ୍ର ଲୋକମାନଙ୍କ ହୃଦୟର ଏବଂ ମନର ଦୁଃଖକୁ ଦୂର କରିକିରି ଟିକେ ଶାନ୍ତି କିଛି ସମୟ ପାଇଁ ଦେବା ପାଇଁ କାହିଁକି ସୁଦୂର ଅଞ୍ଚଳରୁ ଲୋକମାନେ ଧାଇଁ ଆସୁଛନ୍ତି।